ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଉପଲକ୍ଷେ କେସିଙ୍ଗା ସହରର ବିଜୁ ପଟ୍ଟନାୟକ ଖେଳ ଭବନ ପରିସରରେ କେସିଙ୍ଗା ଏନ୍ଏସି ପକ୍ଷରୁ ଯୋଗ ଦିବସ ପାଳନ ହୋଇଯାଇଛି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଉକ୍ତ ଯୋଗ ଶିବିରରେ ସହରର ପ୍ରାୟ 200 ଜଣ ମହିଳା, ପୁରୁଷ ସାମିଲ ହୋଇ କେସିଙ୍ଗାର ଜଣାଶୁଣା ଯୋଗ ପ୍ରଶିକ୍ଷକ ଚିତ୍ତରଞ୍ଜନ ବଗର୍ତ୍ତୀଙ୍କଠାରୁ ଯୋଗ ଶିକ୍ଷା ଲାଭ କରିଥିଲେ। ଏଥିରେ କେସିଙ୍ଗା ନଗରପାଳ ନୃପରାଜ ଯାଦବ, କାର୍ଯ୍ୟନିର୍ବାହୀ ଅଧିକାରୀ ଚିନ୍ମୟ ଆଚାର୍ଯ୍ୟ, କନିଷ୍ଠ ଯନ୍ତ୍ରୀ ନାରାୟଣ ମହାରଣା, ମଗନ ସିନ୍ଦୁର, ରମେଶ ଜେନା, ଏନ୍ଏସିର ସମସ୍ତ କର୍ମଚାରୀ ବୃନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ସ୍ଥାନୀୟ ବାଳିକା ଉଚ୍ଚ ବିଦ୍ୟାଳୟରେ 11ତମ ଆନ୍ତର୍ଜାତୀୟ ଯୋଗ ଦିବସ ପ୍ରଧାନ ଶିକ୍ଷକ ସମୀର କୁମାର ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଶିବପ୍ରସାଦ ସାହୁ ଯୋଗଦେଇ ଯୋଗାସନକୁ ଜୀବନର ପରମ ବ୍ରତ ରୂପେ ଗ୍ରହଣ କରିବା ପାଇଁ ଉପସ୍ଥିତ ଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ସେପଟେ ସ୍ଥାନୀୟ କେସିଙ୍ଗା ଜେଏମ୍ଏଫ୍ସି କୋର୍ଟ ପରିସରରେ ମଧ୍ୟ ବିଚାରପତି ଦୀପ୍ତା ସେଠୀଙ୍କ ନେତୃତ୍ୱରେ କୋର୍ଟ ପରିସରରେ ସମସ୍ତ ଅଦାଲତ କର୍ମଚାରୀଙ୍କ ଉପସ୍ଥିତିରେ ଯୋଗାଭ୍ୟାସ କରି ଯୋଗ ଦିବସ ପାଳନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।